ଭାରତର ଜାତୀୟ ପଶୁର ନାମ କ'ଣ? ବାଘ, ଗାଈ, ମଇଁଷି, ଛେଳି। ଏଠାରେ ସଠିକ୍ ଉତ୍ତରଟି ହେଉଛି ବାଘ। ଭାରତର ଜାତୀୟ ଗଛର ନାମ କ'ଣ? ନିମ୍ବ ଗଛ, ଆମ୍ବ ଗଛ, ପଣସ ଗଛ, ବର ଗଛ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବରଗଛ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ମୟୂର, ଶୁଆ, କୋଇଲି, ପେଚା। ଏଠାରେ ସଠିକ୍ ଉତ୍ତରଟି ହେଉଛି ମୟୂର। ଭାରତର ଜାତୀୟ ଫଳର ନାମ କ'ଣ? ଆମ୍ବ, ପଣସ, ଆତ, ସପୁରୀ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମ୍ବ। ଭାରତର ଜାତୀୟ ଫୁଲର ନାମ କ'ଣ? ଗେଣ୍ଡୁ, ଅଶୋକ, ପଦ୍ମ, କଇଁ। ଏଠାରେ ସଠିକ୍ ଉତ୍ତରଟି ହେଉଛି ପଦ୍ମ। ଭାରତର ଜାତୀୟ ଗାଡ଼ିର ନାମ କ'ଣ? ଟ୍ରେନ୍, ବାଇକ୍, ଶଗଡ଼, ବସ୍। ଏଠାରେ ସଠିକ୍ ଉତ୍ତରଟି ହେଉଛି ଶଗଡ଼। ଭାରତର ଜାତୀୟ ପନିପରିବାର ନାମ କ'ଣ? ବାଇଗଣ, ଭେଣ୍ଡୁ, କାକୁଡ଼ି, କଖାରୁ। ଏଠାରେ ସଠିକ୍ ଉତ୍ତରଟି ହେଉଛି କଖାରୁ। ଭାରତର ଜାତୀୟ ମାଛର ନାମ କ'ଣ? ରୋହି, ଇଲିଶି, ଭାକୁର, କଉ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଇଲିଶି। ଭାରତର ଜାତୀୟ ଖେଳର ନାମ କ'ଣ? ହକି, କବାଡ଼ି, କ୍ରିକେଟ୍, ପୁଚି। ଏଠାରେ ସଠିକ୍ ଉତ୍ତରଟି ହେଉଛି ହକି। ଭାରତର ଜାତୀୟ ରତ୍ନର ନାମ କ'ଣ? କୋଇଲା, ସୁନା, ହୀରା, ରୂପା। ଏଠାରେ ସଠିକ୍ ଉତ୍ତରଟି ହେଉଛି ହୀରା।